ହେବ ବଡମ୍ବା ଚିନିକଳ ସମ୍ପତ୍ତି। ଅକ୍ଟୋବର 13ରେ ନିଲାମ ହେବ ଚିନିକଳ। ସିଡିଏ ସେକ୍ଟର 7 ସ୍ଥିତ ଋଣ ଅସୁଲ ପ୍ରାଧିକରଣ କାର୍ଯ୍ୟାଳୟ ପକ୍ଷରୁ ବଡମ୍ବା ସୁନାପାଳ ସ୍ଥିତ ଲକ୍ଷ୍ମୀପତି ବାଲାଜୀ ସୁଗାର ଆଣ୍ଡ ଡିସ୍ପିଲେରସ୍ ପ୍ରାଇଭେଟ୍ ଲିମିଟେଡ୍ ଚିନିକଳକୁ ନିଲାମ କରିବାକୁ ବିଜ୍ଞପ୍ତି ଜାରି କରାଯାଇଛି। 5000 ଚାଷୀଙ୍କ ଅଂଶଧନରେ 1984ରେ ଗଢ଼ି ଉଠିଥିବା ଏହି ବଡମ୍ବା ଚିନିକଳ ଦୀର୍ଘ ଦିନ ଧରି ତାଲା ପଡ଼ି ରହିବା ପରେ ଏବେ ନିଲାମ ହେବାକୁ ଯାଉଛି। ଏ ସମ୍ପର୍କିତ ଇସ୍ତାହାର ପୁନଃ ଚିନିକଳ ସମ୍ମୁଖରେ ଲଗାଯାଇଛି। ଏହି କମ୍ପାନୀ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମୁମ୍ବାଇ ନରିମାନ୍ ପଏଣ୍ଟ ଶାଖାରୁ 365 କୋଟି ଟଙ୍କା ଋଣ ଆଣିଥିଲା, କିନ୍ତୁ ଋଣ ପରିଶୋଧ କରିନପାରିବାରୁ ଏବେ ବନ୍ଧା ରହିଥିବା ପ୍ଲାଣ୍ଟ ଓ ଅବଶିଷ୍ଟ ମେସିନ୍କୁ ନିଲାମ କରିବାକୁ ନିଷ୍ପତ୍ତି ନିଆଯାଇଛି। ବଡମ୍ବା ନରସିଂହପୁରକୁ ଭୂଆଁ ବୁଲିବା ପାଇଁ ଯେଉଁ ଅପଚେଷ୍ଟା କରୁଥିଲେ, ଏଠି ତହସିଲଦାରଙ୍କୁ ଡାକି କଲେକ୍ଟର ଅଫିସ ଡାକି ଯେ ସୁଗାର ମିଲ୍ ଚାଲିବା ପାଇଁ ବାଟ ବାହାର କରୁଛନ୍ତି ବୋଲି ଗୋଟେ ବାର୍ତ୍ତା ଦେଇଥିଲେ। କୌଣସି ଉଦ୍ବେଗ ପ୍ରକାଶ କରିନାହାନ୍ତି। ଆମେ ବାରମ୍ବାର ବିରୋଧୀ ଦଳ ହିସାବରେ କହୁଥିଲୁ ଯେ ଯେତେବେଳେ ବାଲାଜୀ ସୁଗାର ମିଲ୍କୁ ତାକୁ ହସ୍ତାନ୍ତର କରିଦେଲେ ସେତେବେଳେ ଏଥିରେ ଦେବବାବୁ ଭାଗିଦାରୀ ଥିଲେ। ଆମର ବଡମ୍ବା ନରସିଂହପୁରର ଭାତହାଣ୍ଡି କହିଲେ ଆମର ଯେଉଁ ଶକ୍ତି ସୁଗାର୍ସ ଥିଲା ସୁନାପାଳଠାରେ, ପରବର୍ତ୍ତୀ ସମୟରେ ତାହା ବାଲାଜୀ ସୁଗାର୍ସ ନେଇଥିଲା ପରେ ବର୍ତ୍ତମାନ ଯେହେତୁ ଆଗରେ ନିର୍ବାଚନ ଆସୁଛି, ପ୍ରକୃତରେ ଆମର ଏ ବାଲାଜୀ ସୁଗାର୍ସ ସୁନାପଡ଼ରେ ଥିବା କାର୍ଯ୍ୟକ୍ରମ ହେବ ନା ନାହିଁ, ଆଖୁ ଚାଷୀମାନେ ସନ୍ଦେହ ପ୍ରକାଶ କରିଛନ୍ତି। ଆସନ୍ତା ଅକ୍ଟୋବର 13 ତାରିଖରେ ଦିନ 12ଟାରୁ 1ଟା ମଧ୍ୟରେ ଏହାର ନିଲାମ କରାଯିବା ନେଇ ନିଲାମ ଇସ୍ତାହାରରେ ସର୍ବନିମ୍ନ ମୂଲ୍ୟ 15 କୋଟି 18 ଲକ୍ଷ ଟଙ୍କା ଓ ଅମାନତ ରାଶି 75 ଲକ୍ଷ 90 ହଜାର ଟଙ୍କା ରହିଛି। 1984 ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଓ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିଲେ। ବଡମ୍ବା ନରସିଂହପୁର ଲୋକଙ୍କର ବିଶ୍ୱାସ ତୁଟି ଯାଇଛି, ଆଉ ସିନିକର ସେଠି ଚାଲୁ ହେବ, ଆଉ ଏମାନେ ଏଠୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବେ, ସେଟା ଏ ଆଶା ଛାଡ଼ି ଯାଇଛନ୍ତି। ଆଶା ନାହିଁ, ଏଇ ଇଲେକ୍ସନ୍ ପୂର୍ବରୁ ଏମିତି ବହୁତ ଜିନିଷ ହୁଏ, ଆଉ ଇଲେକ୍ସନ୍ ପରେ ସବୁ ଥଣ୍ଡା ପଡ଼ିଯିବେ, ତେଣୁ ବଡମ୍ବା ନରସିଂହପୁର ଲୋକ ଏଇଟା ସବୁ ଜାଣିସାରିଛନ୍ତି, ଆଉ ହେବାର ନାହିଁ। ବଡମ୍ବା ନରସିଂହପୁର ବ୍ଲକର 4881 ଚାଷୀଙ୍କ 8 କୋଟି 13 ଲକ୍ଷ ଟଙ୍କାର ଅଂଶଧନ ସଂଗ୍ରହ କରାଯାଇ ଏହି ଦିନ କଳ ପ୍ରତିଷ୍ଠା କରାଯାଇଥିଲା। ଏବେ ଏହା ନିଲାମ ହେବାକୁ ଯାଉଥିବା ବେଳେ 5000 ଚାଷୀଙ୍କ ଅଂଶଧନର ଭବିଷ୍ୟତ କ'ଣ ହେବ? ପୂର୍ବରୁ ପ୍ରାପ୍ୟ ପାଇନଥିବା କର୍ମଚାରୀ ସେମାନଙ୍କ ପ୍ରାପ୍ୟ ପାଇପାରିବେ କି ନାହିଁ ବୋଲି ଏବେ ଆନ୍ଦୋଳନ ଦାନା ବାନ୍ଧୁଛି। ବଡମ୍ବାରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।